ସମସ୍ତଙ୍କୁ ଅନମୋଲ ଷ୍ଟଡି ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଅନମୋଲ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଅନମୋଲ ଷ୍ଟଡି ପଏଣ୍ଟ ତରଫରୁ ମୁଁ ନେଇ ଆସିଛି ଆଜି ଓଡ଼ିଆ କ୍ଲାସ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲର ଆପଣଙ୍କର ଓଡ଼ିଆ ଗ୍ରାମାର ଯେଉଁ କ୍ଲାସ୍ ରହିଲା ସେଥିରେ ଆପଣଙ୍କର ଡିଟେଲ୍ସରେ ଆଜି ଡିସ୍କସନ୍ କରିବା। ତ ଏ ଯେଉଁ 4790 ପଦବୀ ରହିଛି ସେଥିପାଇଁ ଆପଣମାନେ ନିହାତି ଭାବରେ ପ୍ରିପେୟାର କରିବେ, କାହିଁକିନା ଏହାର ଯେଉଁ ଟୋଟାଲ୍ 100 ମାର୍କ ରହୁଛି ଏଥିରେ ଆପଣଙ୍କର ଓଡ଼ିଆରୁ ଆପଣଙ୍କର 20 ମାର୍କ ଆସିବ। ତ ଏଇ ଯେଉଁ 20 ମାର୍କ ମଧ୍ୟରୁ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରାମାର ଗୁଡ଼ାକ ରହିଛି। ତ ଆସନ୍ତୁ ଜାଣିବା ପ୍ରଥମେ ଆଜିର ଓଡ଼ିଆ କ୍ଲାସ୍ରେ ବିପରୀତାର୍ଥବୋଧକ ଶବ୍ଦ। ଆଜି ଆମେ ବିପରୀତାର୍ଥବୋଧକ ଶବ୍ଦ, ସମଚାରିତ ଶବ୍ଦ ଏବଂ ଯେଉଁ ଶୁଦ୍ଧ ରୂପ ଏ ବିଷୟରେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ ନିହାତି ଭାବରେ କନଫର୍ମ କରିଦେବି ନା ଏଇ ଯେଉଁ ବିଷୟ ଆଜି ଆମେ ପଢ଼ିବା ଏଥିମଧ୍ୟରୁ ନିହାତି ଭାବରେ ଆପଣଙ୍କର 3-4 ମାର୍କ ଆପଣଙ୍କ ନିହାତି ଭାବରେ ପଡ଼ିବ। ମୁଁ ଆପଣଙ୍କୁ କନଫର୍ମ ହେଇକି କହୁଛି ଯେ ଏଥିମଧ୍ୟରୁ ଆପଣଙ୍କର ନିଶ୍ଚିତ ଭାବରେ 4 କିମ୍ବା 5 ମାର୍କ ପର୍ଯ୍ୟନ୍ତ ଆପଣଙ୍କର ଏ ଯେଉଁ ଆଜିର ଯେଉଁ ଭିଡ଼ିଓରେ ପଢ଼ିବା ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆପଣଙ୍କର ନିହାତି ଆସିବ। ତ ଦେଖନ୍ତୁ, ଧାର୍ମିକର ବିପରୀତ ଶବ୍ଦ ହେଉଛି କ'ଣ? ପାପିଷ୍ଟ। ତାପରେ ଆସିଲା ଆପଣଙ୍କ ଧୀରର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅଧୀର ବା ଚଞ୍ଚଳ। ଧୂଆଁର ବିପରୀତ ଶବ୍ଦ ହେଉଛି ଅଧୁଆ। ଧୈର୍ଯ୍ୟର ବିପରୀତ ଅଧୈର୍ଯ୍ୟ। ଧୋଇର ମରୁଡ଼ି। ନବୀନର ପ୍ରାଚୀନ ସଂସ୍କୃତି କହୁଛି ନାଇଁ କି ପିଲାମାନେ। ତାପରେ ଆପଣଙ୍କର ଦେଖନ୍ତୁ ନରକର ବିପରୀତ ହେଲା ସ୍ୱର୍ଗବାସୀ କହୁଛୁ ଆମେ। ନଶ୍ୱର ଅନଶ୍ୱର। ନିତ୍ୟ ଅନିତ୍ୟ କର୍ମ କରିବ ନାହିଁ ପିଲାମାନେ। ତାପରେ ଆସିଲେ ଆପଣଙ୍କର ନିଦାର କ'ଣ? ମାଉଁସ ପୋଡ଼ା। ତାପରେ ଆପଣଙ୍କର ଆସିଲା ନିନ୍ଦାର ପ୍ରଶଂସା। ରାମ ତା ବାପାଙ୍କୁ ପ୍ରଶଂସା କଲେ, ଏହା ହେଉଛି ତା'ର ବିପରୀତ ବୋଧକ ଶବ୍ଦ। ତାପରେ ଆସିଲା ଆପଣଙ୍କ ନିରପେକ୍ଷ। ସେ ଜଣେ ନିରପେକ୍ଷ ପିଲାରେ, ତ ଏ ନିରପେକ୍ଷର ବିପରୀତ ହେଉଛି ସାପେକ୍ଷ ବା ପକ୍ଷପାତୀ, ମାନେ ଯେଉଁମାନେ ପକ୍ଷଭୁକ୍ତ ଅଟନ୍ତି, ଅନ୍ୟ ବିଷୟରେ କୁହନ୍ତି। ତାପରେ ଆସିଲା ଆପଣ ନିର୍ଦ୍ଦୟ ହେଉଛି ସଦୟ। ନିର୍ମଳର ବିପରୀତ ହେଉଛି ମଳିନ, ଅନିର୍ମଳ। ତାପରେ ଆସିଲା ନୀତିର ବିପରୀତ ହେଉଛି ଅନୀତି, ନିରସ। ତାର ବିପରୀତ ହେଉଛି ସରସ। ନୂତନର କ'ଣ ପିଲାମାନେ? ନୂତନ ହେଉଛି ପୁରାତନ। ମୁଁ ପୁରାତନ ସାର୍ଟ ପିନ୍ଧିବିନି କହୁଛନ୍ତି ଛୁଆମାନେ। ତାପରେ ଆସିଲା ଆପଣଙ୍କର ନୈସର୍ଗିକର ତାର ବିପରୀତ ହେଉଛି କୃତ୍ରିମ। ଅନ୍ୟାୟ। ପକ୍କାର ବିପରୀତ କଚା। ପଚରାର ବିପରୀତ ଅପଚରା। ତୁ କ'ଣ ଅପଚରା କାମ କରୁଛୁ ରେ, ଏମିତି କହନ୍ତି। ତାପରେ ଆସିଲା ଆପଣଙ୍କର ପଣ୍ଡିତର ବିପରୀତ ହେଉଛି ମୂର୍ଖ, ଅପଣ୍ଡିତ। ତୁ ଗୋଟେ ଗଣ୍ଡ ମୂର୍ଖଟାରେ କହୁଛେ ଆମେ। ପତଳାର ହେଉଛି ବହଳା, ମୋଟା। ତାପରେ ଆସିଲା ପରବାୟର ଆସିଲା ବେପରବାୟ। ତାପରେ ଆସିଲା ପରାରେ କ'ଣ ହେବ ପିଲାମାନେ? ଅପରା। ପରାଧୀନରେ ହେବ ସ୍ୱାଧୀନ। ପରିଣାମରେ ହେଉଛି ଅପରିଣାମ। ତାପରେ ଆସିଲା ପରିଣାମଦର୍ଶୀରେ ହେଉଛି ଅପରିଣାମଦର୍ଶୀ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖିବେ, ଯାହାଦ୍ୱାରା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ 4-5 ମାର୍କ ନିହାତି ଭାବରେ ଏଇ ଯେଉଁ ସେକ୍ସନରୁ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଅନମୋଲ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ଏଇଟା କନଫର୍ମ କରାଯାଉଛି। ତାପରେ ଆସିଲା ପରୋକ୍ଷର କ'ଣ ପିଲାମାନେ? ପ୍ରତ୍ୟକ୍ଷ। ପରୋକ୍ଷର ବିପରୀତ ପ୍ରତ୍ୟକ୍ଷ। ପସନ୍ଦର କ'ଣ? ନାପସନ୍ଦ, ଅପସନ୍ଦ, ବିପସନ୍ଦ। ମୁଁ ତାକୁ ନାପସନ୍ଦ କରୁଛି, ଏହା ହେଉଛି ତା'ର ବିପରୀତ। ଏଠି
ପକ୍ଷପାତୀ ପକ୍ଷପାତୀର ହେଉଛି ନିରପେକ୍ଷ। ରାମ ଜଣେ ନିରପେକ୍ଷ ଲୋକ। ତାପରେ ଆସିଲା ଆପଣଙ୍କର ପାଠୁଆ ପାଠୁଆ ଯେଉଁମାନେ ପାଠ ପଢ଼ନ୍ତି। ପାଠୁଆର ହେଉଛି ଅପାଠୁଆ। ତାପରେ ଆସିଲା ଆପଣ ପାଣିଆ ଡାଲିଟା ପାଣିଆ ହେଇଛି ରେ ମୁଁ ଖାଇବିନି ରେ ଡାଲିଟା ପାଣିଆ ହେଇଛି। ଏ ଯେଉଁ ପାଣିଆର ବିପରୀତ ହେଲା କାଠୁଆ ବା ବହଳିଆ। ତାକୁ ବହଳିଆ କର ରେ ବହଳିଆ କର ମୁଁ ଖାଇବି। ପାପ ପାପର ବିପରୀତ ପୁଣ୍ୟ। ପାପୀ ପାପୀର ବିପରୀତ ହେଉଛି ନିଷ୍ପାପ। ତାପରେ ଆସିଲା ପାର୍ଥିବ ପାର୍ଥିବର କ'ଣ ପିଲାମାନେ ପାର୍ଥିବର ହେଉଛି ଅପାର୍ଥିବ ସ୍ୱର୍ଗୀୟ। ତାପରେ ଆସିଲା ଫେଲ୍ ପାସ୍ ପାସ୍ର ବିପରୀତ ହେଉଛି ଫେଲ୍। ବୁଢ଼ା ପିଲାର କ'ଣ ବୁଢ଼ା ପିଲାର ବୁଢ଼ା। ପୀଡ଼ିତ ସୁସ୍ଥ। ପୁଣ୍ୟ ପୁଣ୍ୟର ଉଆଁସ। ପୁନେଇ ଜହ୍ନ ଲୋ ଆଲୋ ପୁନେଇ ଜହ୍ନ ତାର ବିପରୀତ ହେଉଛି ଉଆଁସ। ପୁରାଙ୍ଗନା ପୁରାଙ୍ଗନା ହେଉଛି ବାରାଙ୍ଗନା। ତାପରେ ଆସିଲେ ପୁରୋହିତ ପୁରୋହିତ ଆସିଲେ ରେ ମନ୍ତ୍ର ପଢ଼ିବେ। ପୁରୋହିତର ବିପରୀତ ହେଉଛି ଯଜମାନ ମାନେ ଯେଉଁମାନେ ଯଜ୍ଞ ଆୟୋଜନ କରନ୍ତି ସେମାନଙ୍କୁ ଯଜମାନ କୁହାଯାଏ। ପ୍ରକୃତି ପ୍ରକୃତିର ବିକୃତି। ପ୍ରତିର ବିପରୀତ ଦୀର୍ଘ। ପ୍ରତ୍ୟକ୍ଷର ବିପରୀତ ପରୋକ୍ଷ। ପ୍ରତ୍ୟୁଷ ପ୍ରତ୍ୟୁଷର କ'ଣ ପିଲାମାନେ ପ୍ରତ୍ୟୁଷର ବିପରୀତ ପ୍ରଦୋଷ। ପ୍ରବେଶ ପ୍ରବେଶର ବିପରୀତ ପ୍ରସ୍ଥାନ। ପ୍ରବୃତ୍ତିର ବିପରୀତ ନିବୃତ୍ତି। ପ୍ରଭୁର ବିପରୀତ ଭୃତ୍ୟ ଭୃତ୍ୟ ମାନେ ଚାକର। ତାପରେ ଆସିଲେ ପ୍ରଶ୍ନ ମୁଁ ତୁମକୁ ପ୍ରଶ୍ନ କରୁଛି ତୁମେ କ'ଣ କରିବ ଉତ୍ତର ଦେବ। ପ୍ରଶ୍ନର ବିପରୀତ ହେଉଛି ଉତ୍ତର। ପ୍ରସନ୍ନ ପ୍ରସନ୍ନର ବିପରୀତ ହେଉଛି ଅପ୍ରସନ୍ନ କିମ୍ବା ବିଷନ୍ନ ଦୁଃଖ। ପ୍ରସାରଣ ପ୍ରସାରଣର ବିପରୀତ କ'ଣ ପିଲାମାନେ ରବରକୁ ଟାଣିଦେଲେ ଆମେ ପ୍ରସାରିତ ହୋଇଛି ରବରକୁ ଛାଡ଼ିଦେଲେ ସଂକୋଚନ ହୁଏ। ପ୍ରସାରଣର ସଂକୋଚନ। ତାପରେ ଆସିଲା ପ୍ରାକୃତିକ ପ୍ରାକୃତିକର ବିପରୀତ ଅପ୍ରାକୃତିକ କୃତ୍ରିମ। ପ୍ରାଚୀ ପ୍ରାଚୀର ବିପରୀତ ପ୍ରତୀଚୀ। ପିଲାମାନେ ଆମ ମାତୃଭାଷା ହେଉଛି ଓଡ଼ିଆ ତେଣୁ ଓଡ଼ିଆରେ କଦାପି ଆମେ ଭୁଲ କରିବା ନାହିଁ। ନିଶ୍ଚିତ ଭାବରେ ଆମର ଏକ୍ଜାମରେ 20ରେ 20 ଆଣିବା। ପ୍ରାଚୀର ପ୍ରତି ଶବ୍ଦ ହେଉଛି ପ୍ରତୀଚୀ। ତାପରେ ଆସିଲା ପ୍ରାଚୀନ ପ୍ରାଚୀନର ପ୍ରତି ଶବ୍ଦ ଅର୍ବାଚୀନ। ସୁନାମ ସୁନାମରେ କ'ଣ ରେ ସୁନାମରେ ହେଉଛି ଦୁର୍ନାମ। ସୁନ୍ଦର ସୁନ୍ଦରର ବିପରୀତ ହେଉଛି ଅସୁନ୍ଦର। କୁଶ୍ଚିତ କଦର୍ଯ୍ୟ ଏହା ହେଉଛି ବିପରୀତ। ସୁପ୍ତ ଜାଗ୍ରତ ଓଡ଼ିଆରେ ଗୋଟେ ଅଛି ସୁପ୍ତ ସିଂହ ମୁଖେ ନ ପଶେ ଏହାର ବିପରୀତ ହେଉଛି ଜାଗ୍ରତ। ସୁପ୍ତି ସୁପ୍ତିର ବିପରୀତ କ'ଣ ଜାଗୃତି ଜାଗୃତି। ସୁବୋଧ୍ୟ ସୁବୋଧ୍ୟର କ'ଣ ପିଲାମାନେ ଦୁର୍ବୋଧ୍ୟ। ସୁଶିକ୍ଷା ସୁଶିକ୍ଷାର କୁଶିକ୍ଷା। ତୁ କ'ଣ ନେଉଛୁ ରେ ସୁଶିକ୍ଷା ନେଉଛୁ କ'ଣ କୁଶିକ୍ଷା ନେଉଛୁ। ତାପରେ ଆସିଲା ସୁଶ୍ରୀ ସୁଶ୍ରୀର ବିଶ୍ରୀ। ସୂକ୍ଷ୍ମ ସୂକ୍ଷ୍ମର କ'ଣ ସ୍ଥୂଳ ସ୍ଥୂଳ। ସୃଷ୍ଟି ସୃଷ୍ଟିର ପ୍ରଳୟ। ସ୍ଥାପିତ ବିସ୍ଥାପିତ। ସ୍ଥାବର ସ୍ଥାବରର ହେଉଛି ଅସ୍ଥାବର ଜଙ୍ଗମ। ସ୍ଥିର ସ୍ଥିରର ହେଉଛି ଅସ୍ଥିର। ସ୍ନିଗ୍ଧ ସ୍ନିଗ୍ଧର କ'ଣ ପିଲାମାନେ ରୁକ୍ଷ ସ୍ନିଗ୍ଧର ରୁକ୍ଷ। ସ୍ପଷ୍ଟ ସ୍ପଷ୍ଟର ଅସ୍ପଷ୍ଟ। ସ୍ୱକୀୟ ସ୍ୱକୀୟର ବିପରୀତ ପରକୀୟ। ସ୍ୱର୍ଗ ସ୍ୱର୍ଗର ମର୍ତ୍ତ୍ୟ ନରକ। ସ୍ୱଜାତୀୟ ସ୍ୱଜାତୀୟର କ'ଣ ପିଲାମାନେ ବିଜାତୀୟ। ସ୍ୱତନ୍ତ୍ର ସ୍ୱତନ୍ତ୍ର ବିପରୀତ ପରତନ୍ତ୍ର। ସ୍ୱଦେଶ ସ୍ୱଦେଶର କ'ଣ ବିଦେଶ। ଆମକୁ ବିଦେଶୀ ଇଂରେଜମାନେ ଶାସନ କରୁଥିଲେ। ସ୍ୱସ୍ତି ସ୍ୱସ୍ତିର ବିପରୀତ ହେଉଛି ଅସ୍ୱସ୍ତି। ସ୍ମରଣ ସ୍ମରଣର ବିପରୀତ ହେଉଛି ବିସ୍ମରଣ।
ତାପରେ ଆସିଲା ସ୍ମୃତି, ସ୍ମୃତିର ବିସ୍ମୃତି, ସ୍ମୃତି ସମସ୍ତଙ୍କର ଗୋଟେ ଗୋଟେ ସ୍ମୃତି ଥିବରେ। ସଂଲଗ୍ନ, ସଂଲଗ୍ନର ବିପରୀତ ହେଉଛି ଅସଂଲଗ୍ନ। ହର୍ଷ, ହର୍ଷର ବିପରୀତ ବିଷାଦ। ହସ, ହସର କାନ୍ଦ। ଏହାକୁ ଆମେ କମ୍ପ୍ଲିଟ୍ ଭାବରେ କ୍ଲାସ୍ କରିବା ପିଲା। ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଶା ପୋଲିସ ଯେଉଁ ଓଡ଼ିଆ ମାର୍କକୁ 20ରେ 20 ଆଣିବେ। ହସର ବିପରୀତ କାନ୍ଦ। ହାନି, ହାନିର ବିପରୀତ ହେଉଛି ଲାଭ। ହକ୍, ହକର ନୁହକ୍ ବେହକ୍। ହଜମ, ହଜମର ବଦହଜମ। କାହାକୁ ବଦହଜମ ହେଲା କିରେ? ହ୍ରାସ, ହ୍ରାସର ବିପରୀତ ହେଉଛି ବୃଦ୍ଧି। ହିତ, ହିତର କ'ଣ ପିଲାମାନେ? ଅହିତ। ହିସାବୀ, ହିସାବୀର ବିପରୀତ ବେହିସାବ। ହିସାବୀର ବିପରୀତ ବେହିସାବ। ହୋସ୍, ହୋସ୍ର କ'ଣ? ହୋସ୍ର ବିପରୀତ ବେହୋସ୍। ସେ ବେହୋସ୍ ହେଇଗଲା ରେ, ମାନେ ତାର ହୋସ୍ ନାହିଁ ରେ। ହିଂସା, ହିଂସାର ବିପରୀତ ଅହିଂସା। ହଁ, ହଁର ନାହିଁ କ୍ଷଣିକ। କ୍ଷଣିକର ବିପରୀତ ଚିରନ୍ତନ। କ୍ଷତ, ଅକ୍ଷତ। କ୍ଷମ, ଅକ୍ଷମ। କ୍ଷୟ, କ୍ଷୟର ବିପରୀତ ହେଉଛି ବୃଦ୍ଧି। କ୍ଷୀଣ, କ୍ଷୀଣର ପୃଥୁଳ। କ୍ଷୁଦ୍ର, କ୍ଷୁଦ୍ର କ'ଣ ପିଲାମାନେ? ବୃହତ୍। ହାତୀ ଗୋଟେ ବୃହତ୍ ଜୀବରେ, କ୍ଷୁଦ୍ରର ହେଉଛି ବୃହତ୍। କ୍ଷୁର୍ଣ୍ଣର ଅକ୍ଷୁର୍ଣ୍ଣ। ତାପରେ ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ଦେଇଥିବ ପିଲାମାନେ, ଆପଣଙ୍କୁ ଅଶୁଦ୍ଧ ରୂପରେ ଦେଇଥିବ, ଏହାକୁ ଶୁଦ୍ଧ ରୂପରେ ଲେଖ ବୋଲିକି ଆପଣଙ୍କୁ ପ୍ରଶ୍ନ ପଚାରିଥିବ। ସଶଙ୍କିତ, ସଶଙ୍କିତର ଶୁଦ୍ଧ ରୂପ ହେଲା ଆପଣଙ୍କର ଦନ୍ତସ ତାଲବେଶ ଅକଙ୍କ ସଶଙ୍କ। ସଶଙ୍କିତ ହେବନି। ସାବଧାନ ପୂର୍ବକ, ଆମେ କହୁଛେ ସାବଧାନ ପୂର୍ବକ, ସାବଧାନ ପୂର୍ବକ ହେବନି, ଏଇଟା ଭୁଲ। ସାବଧାନ ପୂର୍ବକର ଶୁଦ୍ଧ ହେଉଛି ସାବଧାନ, ଅବଧାନ ପୂର୍ବକ ହେବ। ସୁଚରିତ୍ରବାନ, ସୁଚରିତ୍ରବାନ ଏଇଟା ହେବନି, ଏହାର ଶୁଦ୍ଧ ରୂପ ହେଉଛି ସୁଚରିତ୍ର, ସୁଚରିତ୍ର ହେବ। ସୁନାସିର, ସୁନାସିର, ସୁନାସିର ହେବନି, ଏହାର ହେଉଛି ସୁନା ତାଲବେଶ ଦୀର୍ଘଇକାର ସିର। ସ୍ଥାୟୀ ଭାବ, ସ୍ଥାୟୀ ଭାବର ଶୁଦ୍ଧ ରୂପ ହେଉଛି ସ୍ଥାୟୀ, ହର୍ଷଇକାର ଇ ହେବ ସ୍ଥାୟୀ ଭାବ। ସ୍ୱାମୀ ସେବା, ସ୍ୱାମୀ ସେବାର ଶୁଦ୍ଧ ରୂପ ହେବ ସ୍ୱାମୀ। ଏଠି ସ୍ୱାମୀ ଦେଖନ୍ତୁ କେମିତି କରାଯାଇଛି, ସ୍ୱାମୀକି ଦେଖ। ହଂସିଡିମ୍ବ, ହଂସିଡିମ୍ବରେ ତାର ଶୁଦ୍ଧ ରୂପ ହେଉଛି ହଂସଡିମ୍ବ। ହଂସି ହେବନି, ହଂସ ହେବ। ତାପରେ ଆସିଲା ମହାନ୍ତିଆଣୀ, ମହାନ୍ତିଆଣୀ ଏମିତି ହେବନି, ଏଠି ହର୍ଷଇକାର ଅଛି ଦେଖନ୍ତୁ, ଏଠି ହେବ ଦୀର୍ଘଇକାର। ତାପରେ ଆସିଲା ମହିୟସୀ, ମହିୟସୀ ଏମିତି ହେବନି, ମହିୟସୀ ଦେଖ କେମିତି ହେଉଛି, ଏଠି ହର୍ଷଇ ଅଛି, ହର୍ଷଇ ହେବନି ରେ, ଏଇଟା ଭୁଲ ହେଉଛି। ଏଠି ଶୁଦ୍ଧ ରୂପ ହେଉଛି ମହି ଦୀର୍ଘଇ ୟ ତାଲ ଦନ୍ତସ ଦୀର୍ଘଇକାର ଇ। ମାଉସୀ, ମାଉସୀର ଶୁଦ୍ଧ ରୂପ ମାଉ ଦନ୍ତସ ଦୀର୍ଘଇକାର ସି, ମାଉସୀ। ମାତୁଳି, ମାତୁଳି ହେବନି, ମାତୁଳି ଦୀର୍ଘଇକାର ହେବ। ମିଛଇ, ମିଛଇ ହେବନି, ହର୍ଷଇକାର ହେବନି, ଦେଖ ପିଲାମାନେ ଏହାର ଶୁଦ୍ଧ ରୂପ ହେଉଛି ମିଛଇ ଦୀର୍ଘଇକାର ଇ। ମିତଣି, ମିତଣି, ମିତଣିର ଶୁଦ୍ଧ ରୂପ ହେବ ମିତଣି। ମିତଣି, ମିତଣିର ଶୁଦ୍ଧ ରୂପ ଦୀର୍ଘଇକାର ମିତଣି। ଯୁବତୀ, ଯୁବତୀ ଏମିତି ହେବନି ରେ, ଯୁବତୀ ଦୀର୍ଘଇକାର ହେବନି, ଯୁବତୀର ଶୁଦ୍ଧ ରୂପ ହେଉଛି ହର୍ଷଉକାର ଯୁ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେବନି, ଶିକ୍ଷୟିତ୍ରୀ ଶୁଦ୍ଧ ରୂପ ହେଉଛି ଶିକ୍ଷୟିତ୍ରୀ ହେବ, ଶିକ୍ଷୟିତ୍ରୀ। ଶୂଦ୍ରୀ, ଶୂଦ୍ରୀ ଏମିତି ହେବନି, ଶୂଦ୍ରୀ ହେବ ସୁ ଦୀର୍ଘଇକାର ଦ୍ରି। ସୁନି, ସୁନି ଦେଖ କେମିତି ଅଛି, ସୁନି ଦୀର୍ଘଇକାର ନି। ଅଧିକାରିଣୀ, ଅଧିକାରିଣୀ ଏମିତି ହେବନି, ଦୀର୍ଘଇକାର ହେବନି, ଅଧିକାରିଣୀ। ଅଧିକାରିଣୀ ହର୍ଷଇକାର ରି, ଦେଖ କେମିତି ରହିଛି। ଅନ୍ଧୁଣୀ, ଅନ୍ଧୁଣୀ ଏମିତି ହେବନି, ଅନ୍ଧୁଣୀ ଶୁଦ୍ଧ ରୂପ ଅନ୍ଧୁଣୀ ଏମିତି ହୁଏ, ଦେଖିଲ। ଅଭିମାନିନୀ, ଅଭିମାନିନୀ, ଅଭିମାନୀ ଶୁଦ୍ଧ ରୂପ ଅଭିମାନିନୀ, ଦେଖ କେମିତି ଅଛି, ହର୍ଷଇକାର ନି ଦୀର୍ଘଇକାର ନି। ଓଜସ୍ୱିନୀ, ଓଜସ୍ୱିନୀ ଶୁଦ୍ଧ ରୂପ
ଓଜସ୍ୱିନୀ କେମିତି ଅଛି ଦେଖ। କତ୍ରୀ ଦୀର୍ଘଇକାର ହେବନି, ଭୁଲ ଅଛି ଏଇଟା। ତାର ଶୁଦ୍ଧ ହେଉଛି ଦୀର୍ଘଇକାର କତ୍ରୀ ତ୍ରୀ ତ୍ରୀ। କାଙ୍ଗାଳି କାଙ୍ଗାଳିର କ'ଣ କାଙ୍ଗାଳି ହେବନି, ଶୁଦ୍ଧ ରୂପ ହେଉଛି କାଙ୍ଗାଲୁଣି, ଆମେ କାଙ୍ଗାଲୁଣି କହିବା। କୁମାରିକା କୁମାରିକା କହିବାନି ଆମେ, କୁମାରିକା ହର୍ଷଇକାର ରି ହେବ ଏଠି। ତାପରେ ଆସିଲା କୃପଣୀ, କୃପଣୀ ହେବନି ରେ, କୃପଣୀର ହେଉଛି ଶୁଦ୍ଧ ରୂପ କୃପଣା, କୃପଣା। ଗରିୟସୀ, ଗରିୟସୀର ଶୁଦ୍ଧ ଗରିୟସୀ ଦୀର୍ଘଇକାର। ଗୁଣବତୀ, ଗୁଣବତୀ। ଚଣ୍ଡାଳୀ, ଚଣ୍ଡାଳୀ ହର୍ଷଇକାର ଚଣ୍ଡାଳୀ। ଚଣ୍ଡିକା ଦେଖ କେମିତି ହେଉଛି ଚଣ୍ଡିକା। ଜାଡ଼, ଜାଡ଼ି, ଜାଡ଼ିର ହେଉଛି ଦୀର୍ଘଇକାର ଡି। ତନ୍ତିଆଣୀ, ତନ୍ତିଆଣୀ ହେବ ହର୍ଷଇକାର ଣି। ଦୁଃଖିନୀ, ଦୁଃଖିନୀର ହେବ ହର୍ଷଇକାର ଦୁଃଖିନୀ। ଧନଶାଳିନୀ, ଧନଶାଳିନୀ ଏମିତି ହେବ। ତାପରେ ଆସିଲା ବହୁ, ବହୁର ଦେଖ ହର୍ଷଇକାର ରହିଛି, ଏଠି ଆପଣଙ୍କର ଦୀର୍ଘଇକାର ହେବ। ଆମେ ଆଉ କହୁଛୁ ଭାଣିଜୀ, ଏ ମୋର ଭାଣିଜୀ, ଭାଣିଜୀର କ'ଣ ହେବ ଦୀର୍ଘଇକାର ହେବନି, ଏହା ହେଉଛି ଶୁଦ୍ଧ ରୂପ ହର୍ଷଇକାର ଣି ଦୀର୍ଘଇକାର ଜି। ମନସ୍ୱିନୀ, ମନସ୍ୱିନୀର ଶୁଦ୍ଧ ରୂପ ମନସ୍ୱିନୀ ଏମିତି ହେବ। ତାପରେ ଆସିଲା ଅଧିକାଂଶ ଲୋକମାନେ, ଆମେ କହୁଛେ ଅଧିକାଂଶ ଲୋକମାନେ, ଏଟା ଭୁଲ ପିଲାମାନେ। ଅଧିକାଂଶ ଲୋକ ହେବ, କେବଳ ଅଧିକାଂଶ ଲୋକ, ଅଧିକାଂଶ ଲୋକମାନେ ହେବନି। ଅନେକ ଲୋକମାନେ, ଏଠି ଅନେକ ଲୋକମାନେ ହେବନି, କାରଣ ଅନେକ କହିଲେ ଆପଣଙ୍କର ବହୁବଚନ, ଲୋକମାନେ କହିଲେ ମଧ୍ୟ ଆପଣଙ୍କର ବହୁବଚନ। ତ ଏଠି ହେବ ଆପଣଙ୍କର ଅନେକ ଲୋକ। ଭୁଲରେ ଏବେ ଅନେକ ଲୋକମାନେ କହିବନି ପିଲେ। ଗୋଟିଏ ବିରାଡ଼ିଟିଏ, ଗୋଟିଏ ବିରାଟିଏ ହେବ କି ପିଲେ, ବିରାଡ଼ିଟିଏ ହେବ, କେବଳ ଗୋଟିଏ ବିରାଡ଼ି। ଜନତା ମାନଙ୍କର, ଜନତା ମାନଙ୍କର ହେବନି, କ'ଣ ହେବ ଜନତାର, ଜନତାର ଅଧିକାର ରହିଛି। ପ୍ରତ୍ୟେକ ଶ୍ରମିକ ମାନେ କ'ଣ ହେବ, ଏହାର ଶୁଦ୍ଧ ହେବ ପ୍ରତ୍ୟେକ ଶ୍ରମିକ, ଶ୍ରମିକ ମାନେ ହେବନି। ସବୁ ପିଲା ଯାକ, ସବୁ ପିଲା ଯାକ ହେବନି, ସବୁ ପିଲା କିମ୍ବା ପିଲା ଯାକ। ସମସ୍ତ ଭାରତୀୟ ମାନେ, ସମସ୍ତ ଭାରତୀୟ ମାନେ ହେବନି, ଶୁଦ୍ଧ ରୂପ ସମସ୍ତ ଭାରତୀୟ। ଅଧିତ, ଅଧିତର ଶୁଦ୍ଧ ଦେଖ କେମିତି ହେଉଛି ଅଧିତ ଦୀର୍ଘଇକାର। ଆଧିକ୍ୟତା, ଆଧିକ୍ୟତାର କ'ଣ ହେବ ଅଧିକତା, ଆଧିକ୍ୟତା ହେବନି ଅଧିକତା କିମ୍ବା ଆଧିକ୍ୟ। ଉତ୍କର୍ଷତା, ଉତ୍କର୍ଷତାର ଶୁଦ୍ଧ ହେଲା କେବଳ ଉତ୍କର୍ଷରେ ପିଲାମାନେ, ଉତ୍କର୍ଷ କିମ୍ବା ଉତ୍କୃଷ୍ଟତା। ଐକ୍ୟତା, ଆମେ କହୁଛେ ଐକ୍ୟତା, ଏହା ଭୁଲ ପିଲାମାନେ, ଐକ୍ୟତା ହେବନି, ଆପଣଙ୍କର ଐକ୍ୟ ଏକତା ହେବ। ପରୀକ୍ଷାରେ ଆପଣଙ୍କ ଦେଇଥିବ କାର୍ପଣ୍ୟତା, କାର୍ପଣ୍ୟତାର ଶୁଦ୍ଧ ରୂପ ବାଛ, ସେଥିରେ ଆପଣଙ୍କର 4ଟି ଅପସନ୍ ଦେଇଥିବ, ତ ଆପଣ ଲେଖିବେ ଠିକ୍ ଅପସନ୍ଟା କ'ଣ କାର୍ପଣ୍ୟ। କୃପଣତା, ପରୀକ୍ଷା ଦେଇଥିବ ଆପଣଙ୍କର ଚାପଲ୍ୟତା, ଚାପଲ୍ୟତା ହେବନି ରେ, କ'ଣ ହେବ ଚାପଲ୍ୟ। ତୁମେ ଯଦି ଚାପଲ୍ୟତା ଲେଖିଦେଉଛ, ଆଲୁ ଦେଇଦେବ, ଆଲୁ ଘରକୁ ନେଇକି ଭାଜିବ ସବୁ। ଚାପଲ୍ୟତା ହେଲା କି, ଚାପଲ୍ୟତା ହେବନି ଚାପଲ୍ୟ କିମ୍ବା ଚପଳତା। ତାପରେ ଆସିଲା ଆପଣଙ୍କ ଦାର୍ଢ଼୍ୟତା, ଦାର୍ଢ଼୍ୟଟା ହେବନି ଆପଣଙ୍କର ଦାର୍ଢ଼୍ୟ କିମ୍ବା ଦୃଢ଼ତା। ଦାରିଦ୍ରତା, ଦାରିଦ୍ରତା ହେବନି ରେ, ଦାରିଦ୍ରତାର ଶୁଦ୍ଧ କ'ଣ ଦାରିଦ୍ର, ଦରିଦ୍ରତା। ଦାରିଦ୍ର୍ୟତା, ଦାରିଦ୍ର୍ୟତାରେ ହେବନି ଦରିଦ୍ରତା, ଦାରିଦ୍ର୍ୟ। ତାପରେ ଆସିଲା ଅନ୍ତଃସ୍କରଣ, ଅନ୍ତଃସ୍କରଣ ହେବନି, ଏହାର ଶୁଦ୍ଧ ଅନ୍ତଃକରଣ, ଅନ୍ତଃକରଣ। ଆବିଷ୍କାର, ଦନ୍ତସ ହେବ କି ରେ ପିଲେ, ଦନ୍ତସ ହେବନି, ଏଟା ଭୁଲ, ଏହା ହେବ ତାଲବେଶ, ତାଲବେଶକାର। ଉଜ୍ଜଳ, ଉଜ୍ଜଳର କ'ଣ ରେ, ଉଜ୍ଜଳରେ ଉଜ୍ଜ୍ୱଳ ଯଜଜ। ଉତ୍ତପ୍ତ, ଏଠି ସାଧାତଃ ଦେଇଛି ରେ, ଆପଣଙ୍କର ଶୁଦ୍ଧଟି ହେଲା ତତତ୍ତ। ଉପରୋକ୍ତ, ଉପରୋକ୍ତର ହେବ ଉପର୍ଯ୍ୟୁକ୍ତ, ଉପର୍ଯ୍ୟୁକ୍ତ, ଏହା ହେଉଛି ଶୁଦ୍ଧ ରୂପ। କବୀନ୍ଦ୍ର, କବୀନ୍ଦ୍ର ଦେଖ କେମିତି ହେଇଛି ଦୀର୍ଘଇକାର ବିନ୍ଦ୍ର। ତାପରେ ଚଳଚ୍ଚିତ୍ର, ଚଳଚ୍ଚିତ୍ର ହେବ କି ରେ, ଚଳଚ୍ଚିତ୍ର ତତତ୍ତ। ଚଳଚ୍ଚିତ୍ର, ଚଳଚ୍ଚିତ୍ର କ'ଣ ହେବ ଚଳଚ୍ଚିତ୍ର। ଚକ୍ଷୁରୋଗ, ଚକ୍ଷୁରୋଗର କ'ଣ ଚକ୍ଷୁରୋଗ, ଦୀର୍ଘ ଦୀର୍ଘ କ୍ଷୁ କାର କ୍ଷୁ। ଜଗନ୍ନାଥ ଏମିତି ହେବ କି ରେ ପିଲେ, ଜଗନ୍ନାଥ ଏମିତି ହେବନି, ଜଗନ୍ନାଥ କ'ଣ ଜଗନ୍ନାଥ,
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗବନ୍ଧୁ ଜଗବନ୍ଧୁ ଏମିତି ହେବ କି ଜଗତ ବନ୍ଧୁ। ଦିଗାମ୍ବର ଦିଗମ୍ବର ଦିଗାମ୍ବର ଶୁଦ୍ଧ ଦିଗମ୍ବର। ଦୂରାଦୃଷ୍ଟ ଦୂରାଦୃଷ୍ଟର ଶୁଦ୍ଧ ଦୂରଦୃଷ୍ଟ ଦୂରାଦୃଷ୍ଟ ହେବନି। ଦୂରାବସ୍ଥା ଦୂରାବସ୍ଥା କେବେ ବି ହେବନି, ଏଇଟା ଭୁଲ। ପରୀକ୍ଷାରେ କ'ଣ ଲେଖିବେ ଦୂରବସ୍ଥା ହର୍ଷଉକାର ଦୁ। ଦୁରାଶା ଦୁରାଶା ଏମିତି ହେବନି, ଦୁରାଶା ହର୍ଷଇକାର ଦୁ। ତାପରେ ଆସିଲା ବିପଦପାତ ବିପଦପାତ ଏମିତି ହେବନି, ବିପଦପାତ। ବିଦ୍ୟୁତା ଲୋକ ବିଦ୍ୟୁତା ତା ହେବନି ରେ ପିଲେ, ବିଦ୍ୟୁତା ଲୋକ। ବିଚ୍ଛେଦ ବିଚ୍ଛେଦର କେମିତି ହେବ ଛ ବିଚ୍ଛେଦ। ତାପରେ ଆସିଲା ଆପଣ ବାଗ୍ଦେବୀ ବାରମ୍ବାର ବାରମ୍ବାର ଏମିତି ହେବନି, ବାରମ୍ବାର ବାର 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 24। ତାପରେ ଆସିଲା ପୃଥକାନ୍ନ ପୃଥକାନ୍ନ ହେବନି ରେ, ଶୁଦ୍ଧ ରୂପ ହେଉଛି ପୃଥଗନ୍ନ। ପଶ୍ୱାଧମ ଶୁଦ୍ଧ ରୂପ ପଶ୍ୱାଧମ। ପରିଷ୍କାର ପରିଷ୍କାର ଶୁଦ୍ଧ ରୂପ ପରିଷ୍କାର। ପରିଚ୍ଛେଦ ପରିଚ୍ଛେଦର କ'ଣ ହେବ ପରିଚ୍ଛେଦ ପରିଚ୍ଛେଦ ପରିଚ୍ଛେଦ। ପରିଚ୍ଛଦ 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 ହେଉଛି ପରିଚ୍ଛଦ। ପରିଚ୍ଛଦ ମାନେ କ'ଣ ପିଲାମାନେ, ପରିଚ୍ଛଦ ହେଉଛି ବସ୍ତ୍ର। ତାପରେ ଆସିଲା ନିରୀକ୍ଷା ନିରୀକ୍ଷାର ଶୁଦ୍ଧ ରୂପ ନିରୀକ୍ଷା। ନିର୍ଜନ ନିର୍ଜନର କ'ଣ ହେବ ରେ, ନିର୍ଜନ ହର୍ଷଇକାର ନିର୍ଜନ। ଦୁର୍ଦ୍ଧସ ଦୁର୍ଦ୍ଧସର କ'ଣ ରେପ୍ ଲାଗିବ ଏଠି ଆପଣ ଦୁର୍ଦ୍ଧସ। ତାପରେ ଆସିଲା ଦୁରୁହ ଦୁରୁହର କ'ଣ ଦୀର୍ଘ ହର୍ଷଉକାର ଦୁରୁହ ଦୁରୁହ। ତାପରେ ଆସିଲା ଆପଣଙ୍କର ଅପରାହ୍ନ ଅପରାହ୍ନ କେମିତି ହେଉଛି ଦେଖ ଅପରାହ୍ନ। ତାପରେ ଆସିଲା ପୂର୍ବାହ୍ନ ପୂର୍ବାହ୍ନର କ'ଣ ପୂର୍ବାହ୍ନ। କୃଷ୍ଣ ହେବନି କୃଷ୍ଣ। ବିଷ୍ଣୁ ହେବନି ବିଷ୍ଣୁ। ପୂର୍ଣ୍ଣ ହେବନି ପୂର୍ଣ୍ଣ ନନନ୍ନ। ସ୍ୱର୍ଣ୍ଣ ଅନନ୍ନ ହେବନି ସ୍ୱର୍ଣ୍ଣ। ଗଣ୍ୟ ହେବନି ଆପଣଙ୍କର ଗଣ୍ୟ ହେବ ଗଣ୍ୟ ଗଣ୍ୟ। ଲାବଣ୍ୟ ଲାବଣ୍ୟ ହେବନି ଲାବଣ୍ୟ ହେବ। ଅଭିଳାଷ ଅଭିଳାଷ କେମିତି ହେବ ଶୁଦ୍ଧ ରୂପ ଅଭିଳାଷ ତାଲବେଶ। ଆନୁଷଙ୍ଗିକ ଆନୁଷଙ୍ଗିକର କ'ଣ ଆନୁଷଙ୍ଗିକ। ଧୂଳିସାତ ଧୂଳିସାତର କେମିତି ହେଉଛି ଧୂଳିସାତ। ତାପରେ ଆସିଲା ନମସ୍କାର ନମସ୍କାର କେମିତି ହେଉଛି ଦେଖରେ ନମସ୍କାର। ନିଷେବନ ନିଷେବନ କ'ଣ ନିଷେବଣ। ତାପରେ ଆସିଲା ଆପଣଙ୍କର ବିସର୍ଜନ ବିସର୍ଜନ କେମିତି ହେଉଛି ଦେଖ ଏଠି ଆପଣଙ୍କର ବିସର୍ଜନ ଦନ୍ତସ ରଜର୍ଜନ ବିସର୍ଜନ। ଭୂମିସ୍ଥ ଭୂମିସ୍ଥ ହେବନି ରେ ପିଲାମାନେ ଭୂମିଷ୍ଠ ହେବ ଭୂମିଷ୍ଠ। ତାପରେ ଆସିଲା ଆପଣଙ୍କର ଭାସ୍କର ଭାସ୍କର କ'ଣ ଭାସ୍କର ଭାସ୍କର ମାନେ ସୂର୍ଯ୍ୟ ସୂର୍ଯ୍ୟଦେବ ନମସ୍ତୁତେ। ତାପରେ ଆସିଲା ଆପଣଙ୍କର ଅନ୍ତର୍ଜାତୀୟ ଅନ୍ତର୍ଜାତୀୟର କ'ଣ ଅଛି ଅନ୍ତର୍ଜାତୀୟ ଏମିତି ହେବ ହକି ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରେ ଖେଳାଯାଉଛି। ଅନ୍ଧୀଭୂତ ଅନ୍ଧୀଭୂତ ଏମିତି ହେବନି ରେ ଅନ୍ଧୀଭୂତ ଏମିତି ହେବ। ଅନୁଗୃହୀତ ଅନୁଗୃହୀତ ଏମିତି ହେବ। ଆନିତ ଆନିତର ହେବ ଆନିତ। ଆବଶ୍ୟକୀୟ ତୁମକୁ କ'ଣ ଆବଶ୍ୟକ କରୁଛି ଆବଶ୍ୟକୀୟ ଯାହା ଆମକୁ ଦରକାର ତାହାକୁ ଆବଶ୍ୟକ କୁହାଯାଏ। ତାର ଶୁଦ୍ଧ ହେଉଛି ଆବଶ୍ୟକ। ଆଭ୍ୟନ୍ତରୀଣ ଦେଖ କେମିତି ଆଭ୍ୟନ୍ତରୀଣ ହେଉଛି ଆୟୁଷ୍ମାନ। କାହାର ନା ଆୟୁଷ୍ମାନ କିରେ ଆୟୁଷ୍ମାନ। ଏମିତି ଭାବରେ ଆପଣଙ୍କର ଶୁଦ୍ଧ ଶୁଦ୍ଧ ରହିଛି। ତ ଆଶା କରିବି ଆପଣମାନେ ନିଶ୍ଚିତ ଭାବେ ଏହାକୁ ବୁଝିପାରିଥିବେ। ମୁଁ ନିଶ୍ଚିତ ଭାବରେ କହି ରଖୁଛି ଆପଣଙ୍କର ଏଇ ଯେଉଁ ଏହାକୁ ଦେଖିଲା ପରେ ଆପଣ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଓଡ଼ିଆ ହେଉଛି ଆମର ମାତୃଭାଷା। ଏଥିରେ ଆପଣଙ୍କର 20ରୁ 20 ନିଶ୍ଚିତ ଭାବରେ ଆସିବ। ତ ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କର ପୁଣି ଥରେ ଗୋଟିଏ ଓଡ଼ିଆ କ୍ଲାସ୍ ନେଇକି ଆସିବି। ନିଶ୍ଚିତ ଭାବେ କମ୍ପ୍ଲିଟଲି ଦେଖନ୍ତୁ। ରହୁଛି ଧନ୍ୟବାଦ।